ଆରେ ଲୋ ମାଛଟା ହେଇଗଲା ରେ। ତୁ ସମିନା ଆଉ ଟିକେ ବଡ଼ ବର କରି ଆଗକୁ ପକଉନୁ, ସେଇଠି ଯେଉଁଠି ପକେଇଛୁ ଆଉ ଟିକେ ବଡ଼ ବର କରୁନୁ, ମାଛ ତ ହେଇପାରୁନା ବେଶୀ ପକେଇବା ହିଁ, ଏତେ ବାଟ ନୁହଁ ଆଉ ଟିକେ ପଛକୁ ଟାଣ, ମାଛ ନାଗୁଛି ବନେଇ ସେ ଜାଣିପାରୁନା ଏତେ ବଡ଼ କ'ଣ କରିଥିଲୁ। ଆଉ ପଛକୁ ପକା, ଅଙ୍କଡ଼ାଟା ନେଉଛି ଆସ୍ତେ ଆସ୍ତେ ଟିକେ, ସେଟା ବୁଡ଼େଇଲା ବୁଡ଼େଇଲା ଛଟା ହେଉଛି କେମିତି, ଆଉ ପଛକୁ ଟାଣି ପକଉନୁ ବିଣା କରୁକୁ, ପକଉନୁ ତୁ ବର ତାକୁ ଦେ ଟାଣିବାକୁ କହିବାକୁ ପଡ଼ୁଛି।